ଦଶପଲ୍ଲାରେ ଚରମ ସୀମାରେ ବିଜେଡିର ଗୋଷ୍ଠୀ କନ୍ଦଳ। ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକଙ୍କ ବିରୋଧରେ ତୀବ୍ର ରୂପ ଧାରଣ କରୁଛି ଦଳୀୟ କର୍ମୀଙ୍କ ଅସନ୍ତୋଷ। କେତେବେଳେ ବିଧାୟକଙ୍କୁ କଳା ପତାକା ତ ପୁଣି କେତେବେଳେ ସଂକଳ୍ପ ସମାବେଶ କରି ରମେଶ ବେହେରାଙ୍କ ବିରୋଧରେ ଖୁଲମଖୁଲା ବିଷୋଦ୍ଗାର କରୁଛନ୍ତି ବିଜେଡି କର୍ମୀ। ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କୁ ନ ନେଇ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ଦଲାର ଟାଉଟରଙ୍କ ଦ୍ୱାରା ପରିଚାଳିତ ହୋଇ ଆମମାନଙ୍କୁ ଅଣଦେଖା କରିଥିବାରୁ ଆଜି ଆମମାନେ ଅଣଦେଖା ଭିତରେ ରହିଥିବା ସମସ୍ତ ବନ୍ଧୁ ଏକତ୍ରିତ ହୋଇକି ଗୋଟେ ସଂକଳ୍ପ ସମାବେଶ ଆୟୋଜନ କରିଥିଲୁ। ତେଣୁ ଏହି ରଣହୁଙ୍କାର ଦେଇ ବିଜୁ ଜନତା ଦଳ ଦଶପଲ୍ଲାରେ ବଞ୍ଚି ରହୁ, କିନ୍ତୁ ରମେଶ ବେହେରା ହଟାଯାଉ। ଏବଂ ଯାହା କହୁଛନ୍ତି ବାହ୍ୟ ଶକ୍ତି କେହି ନାହାନ୍ତି, ଆମର ଭାଇ ଅରୁଣ ଭାଇ ବି ଅଛନ୍ତି, ବବାଇ ବି ଅଛନ୍ତି। ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ପଦନା ବେହେରା ଅଛନ୍ତି, ସମସ୍ତଙ୍କ ପ୍ରେରଣା ଆମ ପାଇଁ ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି। ଜିଲ୍ଲାର ଦଶପଲ୍ଲା, ଗଣିଆ ଓ ନୂଆଗାଁ ବ୍ଲକରେ ବିଧାୟକଙ୍କ ବିରୋଧରେ ମୁଣ୍ଡ ଟେକୁଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ନିର୍ବାଚନ ମଣ୍ଡଳୀରେ ମାଳମାଳ ଆଶାୟୀଙ୍କ ସାଙ୍ଗକୁ ଦଳୀୟ କନ୍ଦଳ। ଆଗାମୀ ସାଧାରଣ ନିର୍ବାଚନରେ ବିଧାୟକ ବିଜେଡି ପାଇଁ ହେବ ମୁଣ୍ଡବିନ୍ଧାର କାରଣ। ତେଣୁ ଆମର ବିଧାୟକ ଯିଏ ଅଛନ୍ତି ରମେଶ ଚନ୍ଦ୍ର ବେହେରା, ତେଣୁ ସିଏ ତ ମୁଁ ଏ କଥା ତାଙ୍କୁ ବିରୋଧ ବି କହିବିନି, କିନ୍ତୁ ଲୋକ କହୁଛନ୍ତି ଯେ ନାଇଁ ବିଧାୟକ ଆମ ଗାଁକୁ ଆସିଲାନି, ତେଣୁ ସେଥିପାଇଁ ଆମେ ଲୋକଙ୍କୁ ଡାକିକି ଏକଜୁଟ କରୁଛୁ ଯେ ବିଧାୟକ ନଗଲେ ବିଜେଡ଼ି ମାନେ ସମସ୍ତେ ବିଜେଡ଼ି ସଂଖ୍ୟକୁ ସମସ୍ତେ ଭୁଲନ୍ତୁ ନାହିଁ, ଆଉ ଏକତ୍ର ହୋଇକି ରୁହନ୍ତୁ ବୋଲି ସମସ୍ତଙ୍କୁ ମୁଁ ପ୍ରାର୍ଥନା କରିକି ଏକଜୁଟ କରିକି ଆଜି ସକ୍ସେସ୍ ହୋଇଛି, ପ୍ରୋଗ୍ରାମ ସକ୍ସେସ୍ ହୋଇଛି। ଏଇ ଯେଉଁ ମନୋଭାବ ରହିଥିଲା ଯେ ଆମର ଅସ୍ତିତ୍ୱ ନାହିଁ ବିଜେଡ଼ି ବିନା, ସେ କଥାକୁ ସେମାନେ ପ୍ରମାଣିତ କରିବା ପାଇଁ ଆଜି ବିଜେଡ଼ିରେ ମିଶିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ବିଜେଡ଼ିର ପତାକା ସହିତ ଆଜି ରାଲିରେ ଆସିକି ଆଜି ବିଜେଡ଼ିରେ ମିଶିଲେ ବୋଲି ସେମାନେ ଏଇଟାକୁ ପବ୍ଲିକଲି ଆଜି ଜଣାଇବା ପାଇଁ ଏ କାର୍ଯ୍ୟକ୍ରମଟି କରିଥିଲେ। ଆମେ ମଧ୍ୟ ମୁଁ ଦଳର ସଭାପତି ହିସାବରେ ମଧ୍ୟ ଜିଲ୍ଲାର ସଭାପତି ହିସାବରେ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି। ଜଗତସିଂହପୁର ବିଜେଡ଼ିରେ ବି ଅନ୍ତ କନ୍ଦଳ ସୀମାପାର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସ୍ପଷ୍ଟ ଦେଖାଯାଉଛି ବିଜେଡ଼ିର ଫାଟ। ସ୍ଥାନୀୟ ସାଂସଦ ରାଜଶ୍ରୀ ମଲ୍ଲିକ ଓ ବିଧାୟକ ବିଜୟ ଶଙ୍କରଙ୍କ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ବିବାଦ। ଏହାର ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା। ଦଳର କର୍ତ୍ତୃତ୍ୱ ନିଜ ହାତକୁ ନେଇ ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହେବା ପାଇଁ ନିଜର ଦାବି ଜୋରଦାର କରିବାକୁ ଚଳାଇଛନ୍ତି କସରତ। ମନୋଜ ବେହେରା ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତିର୍ତ୍ତୋଲ ବ୍ଲକର, ସିଏ ଆମର ଭଲ ମନ୍ଦରେ ଆସି ଟିକେ ଠିକ୍ କଥା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ଆଉ ତାଙ୍କ କେବଳ ମନୋଜ ବେହେରାଙ୍କୁ ଆମେ ଚାହୁଁଛୁ ସେମାନେ ହେଲେ ଭଲ ହେବ। ଆଜିକାଲି ଗୋଟେ କଥା ହେଉଛି ଯିଏ ଭଲ କାମ କରୁଛି ସେ ବି ମାନେ ପାଇପାରୁନି, ଯିଏ ଖରାପ କାମ କରୁଛି ସେ ବି ମାନେ ତାକୁ ଉପର ମହଲା ହାତରେ ତାକୁ ଦେଇ ଦେଉଛନ୍ତି। ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ସିଏ ତାକୁ ଟିକେଟ୍ ଦେବେ, ଟିକେଟ୍ ଦେଲେ କର୍ମୀ ତ ତାଙ୍କ ଉପରେ ଅସନ୍ତୁଷ୍ଟ, ସେ କି କାମ କରିବେ? ସିଏ ତ କେବେ ଦୁଃଖ ସୁଖରେ କାହାର ଠିଆ ହେଇନାହାନ୍ତି, ତାଙ୍କର ତ କେବେ ସବୁବେଳ ପାଇଁ କେସ୍ କେଉଁ କେସ୍ରେ ଜଡ଼ିତ ରହୁଛନ୍ତି କେଜାଣି, ସେ ତ ତର୍ଜମା ପଞ୍ଚାୟତରେ କେବେ ଆସିକି କେଉଁଠି ସାଧାରଣ କର୍ମୀ ସାଙ୍ଗରେ ଭେଟ ହେଇନାହାନ୍ତି, ତାଙ୍କୁ ଟିକେଟ୍ ଦେବେ କାହିଁ? ସେ ବିଷୟରେ ମୁଁ କହିପାରିବି ନାହିଁ, ଲୋକମାନଙ୍କର ମତ ଲୋକମାନଙ୍କୁ ପଚାରି ଆପଣ ବୁଝିପାରିବେ। ଲୋକମାନେ କହୁଛନ୍ତି ଯଦି ଚଳିତ ବର୍ଷ ନାଇଁ ନାଇଁ ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି। ମୁଁ ହେଲି ବିଜୁ ଜନତା ଦଳ ଜଣେ ଶୃଙ୍ଖଳା କର୍ମୀ, ମୋର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଯେକୌଣସି ଆଦର୍ଶ ଯେକୌଣସି କାର୍ଯ୍ୟାଦେଶ ମୋତେ ଆସିବ ମୁଁ ସେଇଟା ସୁଫଳ ଭାବେ ଚେଷ୍ଟା କରିବି ସମ୍ପାଦନ କରିବା। ସାଧାରଣ ନିର୍ବାଚନ ଯେତେ ଯେତେ ପାଖକୁ ଆସୁଛି, ସାରା ରାଜ୍ୟରେ ବିଜେଡି ଭିତରେ ଅସନ୍ତୋଷ ଓ ପ୍ରାର୍ଥୀତ୍ୱ ଆଶାୟୀଙ୍କ ଭିତରେ କନ୍ଦଳ ସେତେ ସେତେ ବଢ଼ୁଛି। ନୟାଗଡ଼ରୁ ଶିବରାମ ମହାପାତ୍ର, ଜଗତସିଂହପୁର ତିର୍ତ୍ତୋଲରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।